रसमालयम मुहुरहो। रसिका भुवि भावुका वनमाली राधा रमणा गिरिधारी गोविंदा। वनमाली राधा रमणा गिरिधारी गोविंदा नील मेघ सुंदरा नारायण गोविंदा। नील मेघ सुंदरा नारायण गोविंदा भक्त हृदय मंदारा भानु कोटि सुंदरा। भक्त हृदय मंदारा भानु कोटि सुंदरा नंद नंद गोप वृंद नारायण गोविंदा। नंद नंद गोप वृंद नारायण गोविंदा वनमाली राधा रमणा गिरधारी गोविंदा। वनमाली राधा रमणा गिरिधारी गोविंदा हरि नारायण हरि नारायण गोविंदा। हरि नारायण हरि हरि नारायण गोविंदा राधे श्याम हे घन श्याम। राधे श्याम हे घन श्याम राधा माधव मंगल धामा। जय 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 हे मेघ श्याम। जय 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 हे मेघ श्याम मेघ श्याम है मेघ श्याम। मेघ श्याम हे मेघ श्याम जय जय हे मेघ श्याम। जय जय हे मेघ श्याम जय जय गोविंदा जय हरि गोविंदा। जय जय गोविंदा जय हरि गोविंदा जय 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 गोविंदा जय हरि गोविंदा। जय गोविंदा जय हरि गोविंदा जय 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 गोपाला जय हरि गोपाला। जय गोपाला जय हरि गोपाला जय जय नारायण जय हरि नारायण। जय हरि नारायण जय हरि नारायण जय जय गिरिधारी जय हरि गिरिधारी। जय जय गोविंदा जय हरि गोविंदा। जय गोविंदा जय हरि गोविंदा वृंदावन बिहारी लाल के जय भागवत महापुराण के आत्मराज जय के वेद जय व्यास जी महाराज के सुखदेव जय जी महाराज के परीक्षित जय जी महाराज के नमः जय पार्वती पते हर हर महादेव। विनाश समय उपस्थित हो जाइए। ऋषि मान अभिशाप काल केवल गोटे माध्यम करे केवे ऋषि मान अभिशाप पड़े गांधारी अभिशाप सब भगवान कर माया। तो जो भगवान को जदुवंश माने पाई की धन्य हो थले, जो भगवान को सुंदर रूप को देखिके आत्मतृप्ति हो जाऊला नयन आहुरी चाहूला आखि देखिया पई आज से भगवान को ऊपर अस्त्र छाड़ू
ये कौन माया नहीं तो आ कौन प्रद्युम्न वीर देखा गले अगर वीर भीतर नंबर वन भगवान तापर बलराम अंशवता तापर प्रद्युम्न आसी कारण प्रद्युम्न अनिरुद्ध ए दि जन जक भगवान कर व्यूह चतुर्व्यूह जो कहते वासुदेव संकर्षण प्रद्युम्न एवं अनिरुद्ध वैष्णव संप्रदाय चतुर्व्यूह को बहुत माना जाए तो प्रद्युम्न तीन नंबर रे जब बलराम तो युद्ध करना कारण बलराम जानी पार भगवान लीला प्रद्युम्न तो जानी पार ना एमती कामदेव अवतार से तो सी निजे कौन कले भगवान कृष्ण बलराम सहित तो युद्ध कले भगवान मध्य कले चलो हाथाहाती है जीवा भगवान मध्य युद्ध कर चलले एवं शेष भगवान सुदर्शन चक्र बाहर से देख आज फोटो रे सुदर्शन चक्र अच्छे चतुर्भुज भगवान को आज दे कारण भगवान चतुर्भुज एक रही भगवान जो विशेष अवस्था विशेष स्थान विशेष घटना तो चतुर्भुज ही जा एमती क्रोध करी जदुवंश भगवान निजे ही कल्पना कर पृथ्वी टिके अधर्म राक्षस मान पूर्व तो दुष्ट मान संहार हो जाइए जहा कि टिके थिला ये जदुवंश सब नष्ट भगवान एवरीबॉडी कंप्लीट कहा जाए भगवान जो सुदर्शन चक्र बाहर कर प्रद्युम्न को लगे नियम अनुसार सुदर्शन चक्र फिर वापस आसवा कथ आसलानी से चली गला कहला प्रभु मु आगुरु जाकि आप अपेक्षा कर जो सुदर्शन चक्र गदा इमाने सब ना मूर्ति मान है कि सेवा मध्य करते सुदर्शन पुरुष होती गदा मध्य पुरुष हे शख मध्य पुरुष हे से सेवा करते भगवान तो सुदर्शन चली गल कथा अच्छे ना सुदर्शन अभिमान है तो हनुमान जी आसते केमती रखी थे काखरे गरुड़ भी अभिमान है हनुमान जी दूर करते बर्तमान बलराम जी देखले के जानदेले सी भगवान आउ आसुनि माने सुदर्शन वापस भगवान कल्ला गोटे गोटे सर को जाऊँ सी मध्य बस पड़े से तो अनंत नाग नाक रु सर्प बाहर परमात्मा चिंतन करदे काग्र चित्त रही सी मध्य भूलोक छाड़देले आग से छाड़दे बलराम आग आसते प्रथम आसते एवं चलले बर्तन भगवान कृष्ण अश्वत्थ वृक्ष जो पाखे थी अश्वत्थ वृक्ष आजिकल तो गोटे गोटे दिटा वृक्ष अच्छे मंदिर हो सारा जो मराई आप सोमनाथ जीवे प्रवेश क्षेत्र प्रवास क्षेत्र से सेठ तो सेते बड़ पूरा टोटल जंगल भगवान चतुर्भुज देख व्यवहार रे साधारण तो दुई भुज चतुर्भुज भी टिके अटपटा लगे ना किंतु भगवान के विशेषता कही रुक्मिणी को जिते हाथ में धरले चतुर्भुज थिला मूर्छित जिते अन्य समय जो पौंड्रक वासुदेव से जानी बुझे चतुर्भुज कला तमें चतुर्भुज वाला अर्थात भगवान चतुर्भुज रूपटा बहुत प्रसिद्ध था गीतार देखी भगवान विश्व रूप देखला पर अर्जुन डरी गले कह प्रभु मत चतुर्भुज देखा सौम्य रूप देखा चतुर्भुज देखे मानस तीन टा रूप विश्व रूप चतुर्भुज एवं दि रूप
ଭଗବାନ ବଡ଼ା ସୁନ୍ଦର ବସିଛନ୍ତି। ଦେଖନ୍ତୁ ଏଇ ଭଗବାନଙ୍କର ଏଇ ଯୋଉ ରୂପଟାକୁ ନା ଆମେ ଯଦି ଆଖି ବନ୍ଦ କରି କରିବା ସ୍ୱଗୁଣ ଧ୍ୟାନ ହେଇଯିବ। ମୁଁ କହୁଥିଲି ନା ନିର୍ଗୁଣ ନିରାକାର ବିଷୟରେ ବ୍ରହ୍ମ ଚିନ୍ତନ ବିଷୟରେ ଯଦି ଆପଣ ତ ଗୃହସ୍ଥ କର୍ମରେ ବ୍ୟସ୍ତ ରହୁଛନ୍ତି, ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କ ପାଇଁ ବ୍ୟବସାୟ କରୁଛନ୍ତି, ଯଦି ଘଣ୍ଟାଟେ ଚିନ୍ତନ କରିପାରୁଛନ୍ତି ସେମାନେ ଜାଣନ୍ତୁ ଆପଣ ଅଧିକାରୀ, ଆପଣ ଆପଣ ରୁଚି ବି ଅଛି ଯୋଗ୍ୟ ବି, ଗୋଟେ ହଉଛି ରୁଚି ହେବା ଦରକାର ଆଉ ଗୋଟେ ହଉଛି ଯୋଗ୍ୟ ହେବା। ଆଉ ଯଦି ମୁକ୍ତ ଅଛନ୍ତି ଫ୍ରି ତାହେଲେ ଦି ତିନି ଘଣ୍ଟା ଯଦି ଆପଣ କରିପାରୁଛନ୍ତି ନିର୍ଗୁଣ ନିରାକାର ନିଜକୁ ନିଜ ହିଁ ବାଛିବି ୟୁ ଆର୍ ରିଟାୟାର୍ଡ ତିନି ଘଣ୍ଟା କରିପାରୁଛନ୍ତି ବର୍ତ୍ତମାନ ସମୟ ଦେଖିକି ଏଇ ସମାଜର ଆପଣଙ୍କ ନାତି ଆପଣଙ୍କ ଇଏ ଘର ସବ୍ଜି ଆଣିବେ କ୍ଷୀର ଆଣିବେ ସମସେଇଲା ପରେ ମୁଁ ଜଷ୍ଟ ତିନି ଘଣ୍ଟା କରୁଛି, ପୂର୍ବ କାଳରେ ତ ଆଠ ଦଶ ଘଣ୍ଟା ହିଁ କରୁଥିଲେ। ମୁଁ ଥରେ କହୁଥିଲି ଆପଣଙ୍କ ଋଷିକେଶର ଗୋଟେ ଆଶ୍ରମରେ ଜଣେ ସାଧୁଙ୍କୁ ଦେଖିଥିଲେ 89 ପୁରା ମିନିମମ୍ ପାଞ୍ଚ ଛଅ ଘଣ୍ଟା ମୁଁ ତାଙ୍କୁ ଦେଖିଛି ଧ୍ୟାନରେ, ତାମାନେ ସେ ଟୋଟାଲ ଦଶ ବାର ଘଣ୍ଟା କରିପାରୁଥିଲେ। ତା କଥା ଛାଡ଼ନ୍ତୁ ତାଙ୍କ କଥା, ଗୃହସ୍ଥ ଯଦି ରିଟାୟାର୍ଡ ନାହାନ୍ତି କର୍ମ ଅଛି କର୍ମ କରିବା ପାଇଁ ଆହୁରି ବାସନା ଅଛି ତାହେଲେ ଘଣ୍ଟାଟେ କରିପାରୁଛନ୍ତି ୟେସ୍ ଦେନ୍ ବଢିଆ ଦାଟ ମିନ୍ସ ୟୁ ଲାଇକ୍ ଇଟ୍ କଣ୍ଟିନ୍ୟୁଅସ୍, କେବେ କେମିତି କରିଦେଲେ ନାହିଁ। ଆଉ ଯଦି ରିଟାୟାର୍ଡ ହେଇଗଲାଣି ମୁକ୍ତ ଅଛନ୍ତି ତାହେଲେ ୱିଥଡ୍ର କରନ୍ତି ଏସବୁ ଅନ୍ୟାସରେ କାମ ପାଇଁ, ତିନି ଘଣ୍ଟା କରିପାରୁଛନ୍ତି କି ନାହିଁ, ନା ତ ତିନି ଘଣ୍ଟା ତ କରିପାରୁନି, ତା ମାନେ ଆପଣଙ୍କର ଆଳସ୍ୟ ପ୍ରମାଦ ବା ରୁଚି ହେଇନି, ଆଳସ୍ୟ ପ୍ରମାଦ ଅଛି। ଆଚ୍ଛା ନାଇଁ ସ୍ୱାମୀଜୀ ଚେଷ୍ଟା କରୁଛୁ କିନ୍ତୁ ହଉନି, ନିର୍ଗୁଣ ନିରାକାର ଚିନ୍ତନ କରିବୁ କଣ କଣ ଚିନ୍ତନ କରିବୁ, କେତେ ଜଣ କହୁଛନ୍ତି ନାଇଁ ମତେ ଆମକୁ ଭଲ ଲାଗୁଛି ଶୁଣିବା ପାଇଁ ସେ ଭଲ ଲାଗୁଛି ପଢିବା ପାଇଁ ଭଲ ଲାଗୁଛି ନିର୍ଗୁଣ ନିରାକାରର, କିନ୍ତୁ ଧ୍ୟାନ କରିବାକୁ ପଡିବ, ଆଖି ବନ୍ଦ କରିକି ଚିନ୍ତନ କରିବାକୁ ପଡିବ। ଯଦି କରିପାରୁଛନ୍ତି ଆପଣ ଅଧିକାର, ଯଦି ନ କରିପାରୁଛନ୍ତି ବେଟର ସିଫ୍ଟ ଟୁ ସଗୁଣ ଧ୍ୟାନ, ଏଇଟା ମୋର କହିବାର ଅଛି। ଏଣୁ ମୁଁ କାହାକୁ କହିପାରିବିନି କି ମୁଁ ଏଇଟା କରିବି କି ସେଟା କରିବିନି। ଜଣେ ଗୋଟେ ପଚାରିଲେ ସ୍ୱାମୀଜୀ ଆପଣ ଯୋଉ କହିଲେ ଭୋଜନ ଦେବା ପାଇଁ ଭଗବାନ ପ୍ରସାଦ ଦେବା ପାଇଁ ବଡ଼ ମୁସ୍କିଲ, ଯେତେବେଳେ ବାହାରକୁ ଯିବ କେମିତି ଦେବୁ, ଦେଖ ନ କରିବା ପାଇଁ ତ ବହୁତ ବାହାନା, କରିବା ପାଇଁ ତ ଇଣ୍ଟରେଷ୍ଟ, ସେଟା ନିଜ ଉପରେ ମୁଁ ମୋର କହିଦେବି, ଆପଣ ନିଜେ ଜାଣିବେ କେମିତି କ'ଣ କରିବେ, ଭଗବାନଙ୍କୁ ଭୋଜନ ଦେଇକି ଖାଇବେ କି ନାହିଁ ସେଟା ଆପଣଙ୍କ ଉପରେ ଦେବ। କାରଣ ଉପାସନାର ଅର୍ଥ ହିଁ ମାନସିକ ବ୍ୟାପାର, ଉପାସନା ଅର୍ଥ କ'ଣ ମାନସିକ ବ୍ୟାପାର ହେଲା ଉପାସନା, ଇଟ୍ ଇଜ୍ ଦି ଲେଭେଲ ଅଫ୍ ଦି ମାଇଣ୍ଡ, ଆପଣଙ୍କ ମାଇଣ୍ଡ ଉପରେ ନିର୍ଭର, ଏବଂ ଉପାସନା ହଉଛି ବ୍ୟସ୍ତ ଭିନ୍ନ ରୁଚି ହିଁ, ଅଲଗା ଅଲଗା ରୁଚି ଭିନ୍ନ ରୁଚି ହିଁ ଲୋକ, ଇଏ ଫିକ୍ସ କହି ହବନି ଆଜିଠାରୁ ମୁଁ ପୂଜା ଶିଖେଇବି, ପୂଜାରେ ଅନେକ ପଏଣ୍ଟ ଅଛି, ଗୋଟେ ଫାଷ୍ଟ ହଉଛି ଆପଣଙ୍କ ପାଇଁ ଆପଣ ଶିଖୁଛନ୍ତି ନିଜ ପାଇଁ ଅନ୍ୟମାନଙ୍କ ପାଇଁ, ସେକେଣ୍ଡ ଆପଣ ଯୋଉ ଶିଖିଛନ୍ତି ଯାହା 45 ଲୋକ ହେଇଗଲାଣି ଆପଣ ଯୋଉ ଶିଖୁଛନ୍ତି ଆପଣ ନିଜ ପାଇଁ ଶିଖୁଛନ୍ତି, ଅନ୍ୟ କାହାକୁ ପ୍ରଚାର କରେଇବେ ବା ପ୍ରବଚନ ଦେବେ ତା ପାଇଁ, ସେକେଣ୍ଡ ଆପଣଙ୍କ ଇଷ୍ଟକୁ ନେଇକି ଆପଣ କରିବେ, ଗୋଟେ ଇଷ୍ଟ ବାଛିବାକୁ ପଡିବ, ଥାର୍ଡ 25 ଦିନ ଶିଖିବେ, ପ୍ରତ୍ୟେକ ଦିନ ଯଦି 25 ମିନିଟ କରିଦେଲେ ବଢିଆ କାଫି, ଆହୁରି ବି ଅନେକ ପଏଣ୍ଟ ଅଛି ସେତେବେଳେ ଧୀରେ ଧୀରେ ସେମାନେ କହିବା ଆମେ କ୍ଲାସ। ତ ଏଣୁ ଏଇଠି ଯଦି ଆପଣଙ୍କର ମନଟା ହଉନି ରହୁନି ଚିନ୍ତନରେ ତାହେଲେ ସଗୁଣ ସାକାର କହନ୍ତୁ ଇଜି, ଏବେ ଜାଣିଦେବ ଦେଖନ୍ତୁ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡରେ ଭଗବାନ
ବିଷ୍ଣୁଙ୍କର ଫଟୋ ଦେଖୁଛନ୍ତି, କେତେ ସୁନ୍ଦର। ବାସ ଆଖି ବନ୍ଦ କଲେ କୃଷ୍ଣଙ୍କର ଫଟୋ, କୃଷ୍ଣଙ୍କର ଛବି, ଧ୍ୟାନ ହେଇଗଲା, ସଗୁଣ ଧ୍ୟାନ। ଅପରମ ବ୍ରହ୍ମ ଧ୍ୟାତବ୍ୟମ ପରମ ବ୍ରହ୍ମ ଜ୍ଞାତବ୍ୟମ, ମୁଣ୍ଡକ ଉପନିଷଦ ଭାଷ୍ୟରେ ଶଙ୍କରାଚାର୍ଯ୍ୟ କହୁଛନ୍ତି। ଚତୁର୍ଭୁଜ ଧାରଣ କରିଛନ୍ତି, ସ୍ୱକୀୟ ଅଙ୍ଗ କାନ୍ତିରେ ଧୂମ ରହିତ ଦୈଦ୍ୟପନ ଅଗ୍ନି, ବାରେ ବା ପ୍ରକାଶ ତେଜ, ଧୂମ ନାହିଁ, ଧୂଆଁ ନାହିଁ, ଅଗ୍ନିରେ ଧୂଆଁ ଥାଏ କିନ୍ତୁ ଧୂଆଁ ନାହିଁ, ତେଜ ଅଛି। ବର୍ଷା କାଳୀନ ମେଘ ସଦୃଶ ଶ୍ୟାମଳ ଶରୀର, ବୁଝିବା ପାଇଁ ଫଟୋକୁ ଦେଖନ୍ତୁ ବା ଭଗବାନ କୃଷ୍ଣଙ୍କର ଯେତେ ଫଟୋ ସବୁ ମନେ ପକାନ୍ତୁ, ଶ୍ୟାମଳ ଶରୀର ବିଚ୍ଛୁରିତ ହଉଛି, ବକ୍ଷସ୍ଥଳରେ ଶ୍ରୀବତ୍ସ ଚିହ୍ନ ଅଛି, ପୀତାମ୍ବର ପିନ୍ଧିଛନ୍ତି ହେଲା, କାନ୍ଧରେ ଚାଦର ପକେଇଛନ୍ତି, ଏ ଫଟୋରେ ମଧ୍ୟ କାନ୍ଧରେ ଚାଦର, ଏଇଟା ଟିକେ ଲାଲ ହେଇଯାଇଛି ପୀତାମ୍ବର, କପୋଳ ଉପରକୁ ନୀଳ କୁନ୍ତଳ ଝୁଲି ଆସି ବଡ ମନୋହର ଦେଖାଯାଉଛି, କୁନ୍ତଳ ମାନେ ବାଳ, ପଦ୍ମ ସଦୃଶ ସୁକୁମାର ନେତ୍ର, ଆହା କମଳପତ୍ରାକ୍ଷ, ଆଖି ବହୁତ ସୁନ୍ଦର କମଳପତ୍ରାକ୍ଷ, କର୍ଣ୍ଣରେ ଝୁଲୁଥାଏ ଝଲମଲ ହଉଥିବା ମକର କୁଣ୍ଡଳ, କାନରେ ଦେଖନ୍ତୁ ମକର କୁଣ୍ଡଳ, ଏସବୁ ଧ୍ୟାନର ଅବସ୍ଥା, ଠିକ ଅଛି। କଟିର ଅଣ୍ଟା ସୂତା, କାନ୍ଧର ପଇତା, ମସ୍ତକର ମୁକୁଟ, କରରେ କଙ୍କଣ ଦେଖାଯାଉଛି, କରରେ କଙ୍କଣ ମଧ୍ୟ, ଦିଟା ହାତ ତ କ୍ଲିଅର ଦେଖାଯାଉଛି ଏଠାରେ, ଆଉ ଦିଟା ହାତ ପଛକୁ ରହିଯାଇଛି। ବାହୁରେ ବାଜୁବନ୍ଧ କୁହାଯାଏ, ବକ୍ଷସ୍ଥଳରେ ମଣିହାର, ଚରଣରେ ନୁପୁର, ଅଙ୍ଗୁଳି ମାନଙ୍କ ଭିତରେ ମୁଦ୍ରିକା, ଗଳାରେ କୌସ୍ତୁମଣି, ଆଜାନୁଲମ୍ବିତ ବନମାଳା, ଏ ବନମାଳାଟି ଦେଖୁଛନ୍ତି, ସୁନ୍ଦର ମାଳାଟି ପିନ୍ଧିଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ, ଶଙ୍ଖଟା ଦେଖାଯାଉଛି ପଛପଟେ, ଚକ୍ର ଅଛି, ଗଦାଟା ହାତରେ ରଖାହେଇଛି, ଭଗବାନ ବସିଛନ୍ତି ତ ଶୋଇଛନ୍ତି, ଗଦାଟା ରହିଛି, ଦେନ୍ ଚକ୍ର, ଶଙ୍ଖ ଚକ୍ର ଗଦା ପଦ୍ମ ଅଛି, ପଦ୍ମ ବି ଦେଖାଯାଉଛି, ଶଙ୍ଖ ଚକ୍ର ଗଦା ପଦ୍ମ, ଶଙ୍ଖ ଚକ୍ର ଗଦା ଆଦି ମୂର୍ତ୍ତିମାନ ହିଁ ପ୍ରଭୁଙ୍କର ସେବା କରୁଛନ୍ତି, ଦେଖିଲେ କୋଉଠି ସ୍ୱାମୀଜୀ ନା 32 ନମ୍ବରରେ ସ୍ୱାମୀଜୀ କୋଉ ଅଧ୍ୟାୟ 30 ଅଧ୍ୟାୟରେ 32 ନମ୍ବରରେ କ୍ଲିଅରଲି କହୁଛନ୍ତି, ବନମାଳା ପରାତାଙ୍ଗମ ମୂର୍ତ୍ତି ନିର୍ନିଜାୟୁଧ, ଦେଖନ୍ତୁ ନିଜ ଆୟୁଧ ମୂର୍ତ୍ତି ମୂର୍ତ୍ତି ହେଇଯାଇଛନ୍ତି, ଅର୍ଥାତ୍ ମୂର୍ତ୍ତି କହନ୍ତିନି ରୂପକୁ, ଅବ୍ୟକ୍ତ ମୂର୍ତ୍ତି ନା ନବମ ଅଧ୍ୟାୟରେ ଥିଲା, ମୂର୍ତ୍ତିର ଅର୍ଥ ହଉଛି ରୂପ। ବୈଷ୍ଣବ ସମ୍ପ୍ରଦାୟରେ ବା ସନ୍ନ୍ୟାସ ସମ୍ପ୍ରଦାୟରେ ଭିକ୍ଷା ପାଇଁ ଯେତେବେଳେ ଭୋଜନ ପାଇଁ ଡକାନ୍ତି, ଆପଣଙ୍କର ଆଶ୍ରମରୁ କେତେ ମୂର୍ତ୍ତି ଆସିବେ, ଏଇଠି ପଞ୍ଜାବରେ ଏତେ ଆମର ଚିନ୍ମୟ ମିଶନ କୁ ଏଇସବୁରେ ନାହିଁ, କିନ୍ତୁ ରାଞ୍ଚିରେ ବହୁତ ପ୍ରସିଦ୍ଧ ଥିଲା, ପ୍ରୋଗ୍ରାମ ହଉଥାଏ ମିନିମମ 30-40 ଯୋଉ ଆଶ୍ରମ ଥିଲା, ଯୋଉ ଯୋଉ ଆଶ୍ରମରେ ଡାକନ୍ତି ନିଶ୍ଚୟ ଆମମାନଙ୍କୁ ଡାକନ୍ତି ଚିନ୍ମୟ ମିଶନ, ତେଣୁ ପଚାରନ୍ତି ସ୍ୱାମୀଜୀ ଆଉ କେତେ ଜଣ ମୂର୍ତ୍ତି ଅଛନ୍ତି, ଆଉ କେତେ ଜଣ ସାଧୁ ସନ୍ତ ଅଛନ୍ତି, ସେମାନଙ୍କୁ ବି ନିମନ୍ତ୍ରଣ ମିଳିଲେ, ଆଉ କେହି ନାହାନ୍ତି, ମୁଁ ଜଣେ ଅଛି। ତେଣୁ ମୂର୍ତ୍ତି ଅର୍ଥାତ ଶରୀର ଧାରଣ କରିବାକୁ ମୂର୍ତ୍ତି, ତ ନିଜ ଆୟୁଧ ଆୟୁଧ ହେଇଛି ଶଙ୍ଖ ଚକ୍ର ଗଦା, ଏମାନେ ନିଜେ ମୂର୍ତ୍ତି ହେଇଯାଆନ୍ତି, ପ୍ରଭୁଙ୍କର ସେବା କରୁଛନ୍ତି। ଦେଖନ୍ତୁ ବର୍ତ୍ତମାନ ଟିକେ ଭଗବାନ ପୋଜିସନ ଦେଖନ୍ତୁ, ଭଗବାନ ଗୋଟେ ଦୋଳିରେ ବସିଛନ୍ତି, ସେଥିପାଇଁ ଗୁଜୁରାଟରେ ଦେଖନ୍ତୁ ପ୍ରତ୍ୟେକ ଘରେ ଗୋଟେ ଦୋଳି ଥିବ, ବଡ଼ ସୁନ୍ଦର, ଆମ ଓଡ଼ିଶାରେ ବି ପଟା ହେଇକି ଥିବ ନଥିବ, ବା ରଜ ସଂକ୍ରାନ୍ତିରେ ଖେଳ ହୁଏ ନା, ଗୀତ ଗାଆଯାଏ, ଏଣ୍ଡ ଗଛରେ ବଡ଼ ସୁନ୍ଦରରେ ଗୋଟେ ପଟା, ଦି ପ୍ରକାର ଥାଏ,
ଗୋଟେ ହଉଛି କିଛି ପଟାପଟା ନଥିବ ଓନ୍ଲି ରସି ବସନ୍ତୁ, ସେଟା ଟ୍ରେଡିସନାଲ ସ୍ପେସିଆଲି ଝିଅମାନେ ମା ମାନେ ତ ସେଟାରେ ଠିଆ ହେଇକି କରନ୍ତି ଆଉ ବଡ଼ ଇଣ୍ଟରେଷ୍ଟିଂ। ଆଉ ଦେନ୍ ପଟା ଥାଏ ପାର୍କରେ ଆଜିକାଲି ରଖା ହେଇଛି, ପିଲାମାନେ ବସିକି ମଜା କରନ୍ତି। ମୁଁ ଏବେ ଦାରିଙ୍ଗବାଡ଼ି ଯାଇଥିଲି, ଦାରିଙ୍ଗବାଡ଼ିରେ ଇଏ ସୂର୍ଯ୍ୟକାନ୍ତି କାହ୍ନା ମୁଁ ଆଉ ଯା ଘରେ ଆମେ ଭୋଜନ କରୁଥିଲୁ, ସେ ଡିଭୋଟି ତାଙ୍କର ଗୋଟେ ଛୁଆଟେ ଥିଲା, ସିଏ ବି ତାକୁ ବି ନେଇକି ଗଲୁ, ବେଶୀ ନାହିଁ ପ୍ରଥମ କ୍ଲାସ ପଢୁଛୁ ମାନେ ପାଞ୍ଚ ପାଞ୍ଚ ବର୍ଷ। ପାର୍କରେ ଆମେ ଟିକେ ପିଲା ହବାକୁ ପଡିବ ନା, ତେଣୁ ସିଏ ଖସିଲା, ଖସିବାଟା ତ ଆଉ କଲୁନି, ସେ ଦୋଳିରେ ବସିଲୁ ମଜା କରୁ, ତିନି ଚାରିଟା ଥିଲା, ସନ୍ଧ୍ୟାରେ ଦୋଳିରେ ବସିଲୁ, ଉପରକୁ ଗଲେ ଟାୱାର ତ ବସିଲେ ପରେ ଆନନ୍ଦ ମନେ ପଡୁଥିଲା, ଯେମିତି ଭଗବାନ ଏମିତି କରୁଥିଲେ ବସିଲେ ହେଲା ଭଗବାନଙ୍କ ଲା କଣ ହେଇଛି, ନିଜର ଡାହାଣ ଜଙ୍ଘରେ ବାମ ଚରଣ ରଖିଲେ। ଜଙ୍ଘ ଆପଣ ମନେ ପକାନ୍ତୁ, ଆପଣଙ୍କର ଜଙ୍ଘ ଅଛି, ଏ ଯୋଉ ବାମ ଚରଣଟା ବାମ ପାଦଟା କେମିତି ମୋଡ଼ିଲେ ତଳେ ବସି ନାହାନ୍ତି, ସେଇ ଯୋଉ ଝୁଲାଟା ଅଛି ଗୋଟେ ଗଛ ଗଛର ଯୋଉ ଅଛି ଲାଲ ଲାଲ ତଳିପା ତଳିପା ବୁଝୁଛନ୍ତି, ପାଦର ଯୋଉ ତଳିପାଦ ଦେଖନ୍ତି ତଳିପା ସେଟା ଲାଲ ଲାଲ ହେଇଛି, ଶରୀରଟା ଶ୍ୟାମ କିନ୍ତୁ ଲାଲ ହେଇଛି ଲାଲ ଲାଲ ତଳିପା। ରାମଙ୍କ ବେଳକୁ ତ ପାଦରେ ଯାଉଥିଲେ ନା, ଚଉଦ ବର୍ଷ ଯାଇଛନ୍ତି, କୃଷ୍ଣ ଏଠି ବହୁତ କମ ବର୍ଷ ଯାଇଛନ୍ତି, ମାତ୍ର ପାଞ୍ଚ ବର୍ଷ, ଯେତେବେଳେ ପାଞ୍ଚ ବର୍ଷ ହେଲାଣି ଷ୍ଟାର୍ଟ କଲେ ଯିବା ପାଇଁ, ତାପରେ ଏଗାର ବର୍ଷ ପର୍ଯ୍ୟନ୍ତ ପାଞ୍ଚ ଛଅ ବର୍ଷ ଯାଇଛନ୍ତି, ତାପରେ ତ ପଳେଇ ଗଲେ ମଥୁରା, ମଥୁରା ଟିକେ ଦୁଇ ମାସ ରହିକି ପାଠ ପଢ଼ିଲେ ଚଉଷଠି ଦିନ, ସେଇଠି ଟିକେ ଜଙ୍ଗଲ ଯାଇଛନ୍ତି, ସବୁବେଳେ ନୁହଁ ଯେତେବେଳେ ଯେମିତି କାଠ ଆଣିବା ପାଇଁ ଗୁରୁ ମା କହନ ଯାଇଛନ୍ତି। ଭଗବାନ ଆକ୍ଟିଭ ନା, ଆଚ୍ଛା ବସିଲେ ଚାଲନ୍ତୁ ବର୍ତ୍ତମାନ କଥା କଣ ହେଇଛି କି, ସେଇ ଯୋଉ ଅଭିଶାପ ମିଳିଛି ଋଷିମାନଙ୍କର ସପ୍ତର୍ଷି, କାଲି ସେ ପଚାରୁଥିଲ ନା ଅର୍ପିତା ସପ୍ତର୍ଷି, ତ ମୁଁ ଅଲରେଡି ଦଶମ ଅଧ୍ୟାୟରେ ଛଅ ନମ୍ବର ଶ୍ଳୋକରେ କହିଦେଇଥିଲି। ତ ସେଇ ଯୋଉ ସପ୍ତର୍ଷି ଦେଖନ୍ତୁ, ପ୍ରତ୍ୟେକ ମନ୍ୱନ୍ତର ଅଲଗା ଅଲଗା ସପ୍ତର୍ଷି, ବୈବସ୍ୱତ ମନ୍ୱନ୍ତର ବର୍ତ୍ତମାନ ଯୋଉ ସପ୍ତର୍ଷି ଅଛନ୍ତି ସେ ହେଉଛନ୍ତି ବଶିଷ୍ଠ କଶ୍ୟପ ଅତ୍ରି ଯମଦଗ୍ନି ଗୌତମ ବିଶ୍ୱାମିତ୍ର ଭରଦ୍ୱାଜ। ଏଇଟା ମୁଁ ଅଲରେଡି ଚାରି ଚାରି ଥର କହିଛି, କେମିତି ନା ରାଞ୍ଚିରେ ମୁଁ କହିଛି ସେ ନୋଟ କରୁଥାଏ, ଓଡ଼ିଆରେ କୁହା ହେଇଛି ଦଶମ ଅଧ୍ୟାୟରେ ଛଅ ନମ୍ବର ଶ୍ଳୋକ ବେଳକୁ, ହିନ୍ଦୀରେ ପଟିଆଲା ତରଫରୁ ଦଶମ ଅଧ୍ୟାୟ ନିଆଯାଇଛି, ତିନି ଗଲା ମନ୍ୱନ୍ତର ସ୍କନ୍ଦ ଅଷ୍ଟମ ସ୍କନ୍ଦରେ ପ୍ରତ୍ୟେକ ମନ୍ୱନ୍ତର ଋଷି କଥା କୁହାଯାଇଛି, ସେଇଠି ମଧ୍ୟ କୁହାଯାଇଛି। ତ ବୈବସ୍ୱତ ମନ୍ୱନ୍ତର ସପ୍ତର୍ଷି ହେଉଛନ୍ତି ବଶିଷ୍ଠ କଶ୍ୟପ ଅତ୍ରି ଯମଦଗ୍ନି ଗୌତମ ବିଶ୍ୱାମିତ୍ର ଭରଦ୍ୱାଜ। ଏଇଠି ସେ ଭିତରେ ଜଣେ ଦି ଜଣ ନାହାନ୍ତି, କିନ୍ତୁ ଦୁର୍ବାସ ଅଛନ୍ତି, ଜଣେ ଦୁର୍ବାସ ହିଁ ଅଭିଶାପ ଦେବେ। ସପ୍ତର୍ଷି ସହିତ ଆହୁରି ବି ଖାଲି ସପ୍ତର୍ଷି ନୁହଁ, ଏଇଠି ଅଭିଶାପ ବହୁ ଆଉ ସ୍ୱୟମ୍ଭୁ ମନ୍ୱନ୍ତର ଯୋଉ ପ୍ରଥମ ମନ୍ୱନ୍ତର ନା ସେଇଟାରେ ସପ୍ତର୍ଷି ଚେଞ୍ଜ, ପ୍ରତ୍ୟେକ ମନ୍ୱନ୍ତର ସପ୍ତର୍ଷି ଚେଞ୍ଜ ହେଇଯାଏ। ସ୍ୱୟମ୍ଭୁର ବଶିଷ୍ଠ କ୍ରତୁ ପୁଲହ ପୁଲସ୍ତ ଅଙ୍ଗିରା ଅତ୍ରି ମରିଛି, ବଶିଷ୍ଠ କ୍ରତୁ ଅଙ୍ଗିରା ପୁଲହ ପୁଲସ୍ତ ଅତ୍ରି ଏବଂ ମରିଛି, ସେ ଯାହା ବର୍ତ୍ତମାନ ଦୁର୍ବାସ ତ ଅଭିଶାପ ଦେଇଦେଇଛନ୍ତି କି ଲୋହର ମୁଷଳ ବାହାରିବ ସିଏ ହିଁ ଯଦୁବଂଶର କାରଣ ହବ, ଏମାନେ ଘଷି ଦେଇଛନ୍ତି, ସେଇ ଘଷି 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 ତାର ଯୋଉ ରବର ଭଳିଆ ରିବି ରିବି ବାହାରିଛି ଚୂର୍ଣ୍ଣ ଗୁଣ୍ଡ, ସେଇଟା ହିଁ ଐରାକ ବଣ ହେଇଯାଇଛି, ତାଦ୍ୱାରା ସବୁ ମରାମରି ହେଲେ ସେମାନେ ବାହାର କରୁଛନ୍ତି, ତାର ଯୋଉ କଣ୍ଟା ତାର ଯୋଉ ମଦ୍ୟ ପିଇଛନ୍ତି ମୟୂରେ ଏକ ମଦ୍ୟ ହେଇଯାଇଛି, ଆଉ ଯୋଉ ଗୋଟିଏ ଯୋଉ ଯୋଉଟା ସରିଲାନି ତା ଯୋଉ ଫିଙ୍ଗା ହେଇଛି ସେଇଟାକୁ
ମାଛ ଗୋଟେ ଖାଇଦେଇଛି। ମାଛ ଆସିଛି ଜରାସବର ପାଖକୁ, ଖୋଲିଛି ଯେତେବେଳେ ଦେଖିଛି ସେ ସୁନ୍ଦର କଣ୍ଟାଟିଏ, ସେ ଭାବିଛି ଏଇଟା ତ ହେଇଯିବ ବଢ଼ିଆ, ମୋର ଧନୁ ଲାଗିବ ବଢ଼ିଆ ସୁନ୍ଦର ହବ, ହରିଣକୁ ସେ ମାରେ, ସେ ଜଣେ ଜରା, ସିଏ ବର୍ତ୍ତମାନ କଣ ହେଇଛି ଲଗେଇ ଦେଇଛି। ଭଗବାନଙ୍କର ଯୋଉ ତଳି ପାନା ଏତେ ସୁନ୍ଦର ଲେଖା ଦେଖାଯାଉଛି, ହରିଣର ମୁଖ ଭଳିଆ, କାନ ନୁହଁ ବା ଆଖି ନୁହଁ, ପୁରା ମୁଖ ଭଳିଆ ଏଠି ଲେଖା ହେଇଛି। ସେଥିପାଇଁ ମୁଁ କହୁଛି ଆଚ୍ଛା, ଭଗବାନ ଚତୁର୍ଭୁଜରେ ବସିଛନ୍ତି, କହିଥିଲେ ଆଗରୁ ଚତୁର୍ଭୁଜରେ, ତ ମୃଗସ୍ୟାକାରଂ ତତ୍ଚରଣଂ ବିବ୍ୟଧା ମୃଗଶଙ୍କୟା। ଆହା, 33 ନମ୍ବର, ମୃଗସ୍ୟାକାର, ମୃଗର ଆକାର ଭଳିଆ, ମୁଖର ଆକାର ଭଳିଆ ଦେଖାଯାଉଛି, ସେ ହରିଣଟେ ଭାବି ଗୋଟେ ସରଟେ ଲଗେଇଦେଲା, ଲାଗିଗଲା ଭଗବାନ ପାଖରେ, ଦୌଡ଼ିକି ଯେତେବେଳେ ଆସିକି ଦେଖିଲା, ଇ ବାବା ଭଗବାନ, ସେ ଜାଣିଛି ଏଟଲିଷ୍ଟ ଭଗବାନଙ୍କ ବିଷୟରେ, ଭଗବାନଙ୍କର ଦ୍ୱାରକା ଯୋଗ, ଦ୍ୱାରକା ପ୍ରଭାସ କ୍ଷେତ୍ର ସୋମନାଥ ଦୂର ନୁହଁ ନା, ତେଣୁ ସେ ଜାଣିଛି, ଶୁଣିଛି, ମୋତେ ଭକ୍ତ ମୋତେ ପୂର୍ବ ଜନ୍ମ କଥା କହିବି, ସେ ବହୁତ କାନ୍ଦିଲା, କହିଲା ପ୍ରଭୁ ମୁଁ କଣ କଲି, ଆପଣଙ୍କର ନାମ ସ୍ମରଣ କରିକି ମନୁଷ୍ୟ ମୁକ୍ତ ହୁଅନ୍ତି ଏବଂ ମୁଁ ଆପଣଙ୍କୁ ହିଁ ମାରିଲି, ଏତେ ବଡ ମହାପାପୀ ମୁଁ, ଏମିତି ମୋର ତ କର୍ତ୍ତବ୍ୟ ହଉଛି, କର୍ମ ହଉଛି, ହରିଣ ମାନଙ୍କୁ ପଶୁମାନଙ୍କୁ ମୁଁ ମାରୁଛି, ବର୍ତ୍ତମାନ ଆପଣଙ୍କୁ ମାରିଦେଲି, ଆପଣ ମୋତେ ବର୍ତ୍ତମାନ ମାରି ଦିଅନ୍ତୁ ମୋତେ। ସେ ଜାଣିଛି, ଜ୍ଞାନ ଅଛି, ଆପଣ ହିଁ ଯୋଗ ମାୟାରେ ଏ ଜଗତକୁ ସୃଷ୍ଟି କରନ୍ତି, ଆଉ ବ୍ରହ୍ମା ଆଦି ମଧ୍ୟ ଆପଣଙ୍କ ବିଷୟରେ ଜାଣିପାରନ୍ତି ନାହିଁ, ବୁଦ୍ଧିର ଅଧିଷ୍ଠାତା ବୃହସ୍ପତି ମଧ୍ୟ ଜାଣିପାରନ୍ତି ନାହିଁ, ମାୟା ଦ୍ୱାରା ଆଚ୍ଛିତ ହଉଛନ୍ତି, ମୁଁ ଗୋଟେ ଛାର ପାପ ଯୋନି ଶୂଦ୍ର କଣ, ତେଣୁ ଆପଣ ପ୍ରଭୁ ମୋତେ କ୍ଷମା କରନ୍ତୁ। ଭଗବାନ କହିଲେ ଚିନ୍ତା କରନି, ଭଗବାନ ତାକୁ ପ୍ୟାର କଲେ, ଛୁଇଁଲେ, ବଡ଼ ସୁନ୍ଦର ଓଡ଼ିଆ ଭାଗବତର ଅଛି, କଣ ଉଠ ସଭର ଛାଡ ପାଏ ମନେ ନ କର ପିଛେ ଭୟ, ମୁହର ବାଞ୍ଛେ ତୟେ କର୍ମ ମନେ ନ କର ଜରା ଭ୍ରମ, ମୋର ବଚନେ ତୁ ନିର୍ମଳ ଏ ଶରୀରେ ଏସ ଏହି ସଚିରେ ସ୍ୱର୍ଗେ ଛଳ, ଏ ସ୍ୱର୍ଗ ପୁଣ୍ୟ ଜନ ବାସ ସେଠାରେ ଥର ତୁ ନିବାସ। ଚିନ୍ତା କରନା, ତୋର ପୂର୍ବ ଜନ୍ମରେ ତୁ ଇଚ୍ଛା କରିଥିଲୁ ମତେ ମାରିବା ପାଇଁ, ନା ପ୍ରଭୁ ଏମିତି କେମିତି, ମୁଁ ଗୋଟେ ଆପଣଙ୍କୁ ପୂର୍ବ ଜନ୍ମରେ ଇଚ୍ଛା କରିଥିଲି, ନା ହଁ, ରାମ ଅବତାରରେ ମୁଁ ଯେତେବେଳେ ବାଳିକୁ ମାରିଲି, ବାଳି ମୋରି କୋଳରେ ଥିଲା, କଥୋପକଥନ ହେଲା, ମତେ ବାଳି ଦୋଷଣ ଦେଲା, ତାପରେ ମୁଁ ବୁଝେଇଲି, ଏବଂ ସେତେବେଳେ ତୁ ବହୁତ ବିଗିଡ଼ିଥିଲୁ, ତୁ ହିଁ ଅଙ୍ଗଦ ଥିଲୁ ଏବଂ ଇଚ୍ଛା କରିଥିଲୁ, ବୃତ୍ତି କରିଦେଇଥିଲୁ, ଯଦି ଆବଶ୍ୟକ ପଡ଼ିବ ଗୋଟେ ସ୍ୱରରେ ହିଁ ମୁଁ ମାରିଦେବି, ମୁଁ ସେତେବେଳେ ତଥାସ୍ତୁ କହିଥିଲି, କିନ୍ତୁ ପରମୁହୂର୍ତ୍ତରେ ବାଳିର ଯୋଉ, ତମ ବାପାର ଯୋଉ ମୋ ପ୍ରତି ସମର୍ପିତ, ମୁଁ ଦେଲା ପରେ ମୋତେ କହିଲି ଏଇ ଶରୀରକୁ ବଞ୍ଚାଇବା ପାଇଁ ଚାହୁଁଛି, ତ ମୁଁ ଆଉ ଥରେ ବଞ୍ଚାଇ ଦେବି, ସେ ମନା କଲା। ଯେଉଁ ଯୋଗୀ ମାନେ ଆପଣଙ୍କୁ ଦେଖିବା ପାଇଁ ତରସୁଛନ୍ତି, ଯଦି ଆପଣ ମୋ ମରିବା ବେଳକୁ ମୋର ଦେଖୁଛି, ଆଉ କଣ ଦରକାର ପ୍ରଭୁ, ମୋର ଏ ଶରୀର ରଖିକି ଲାଭ କଣ। ତାପରେ ତାରା ଆସିଲା, ତୋର ମା ତାଙ୍କୁ ଉପଦେଶ ଦେଲି, ସିଏ ମଧ୍ୟ ସମର୍ପିତ କରିଦେଲା। ତାପରେ ହନୁମାନର ଭକ୍ତି, ଆଉ ତମର ଯିଏ ଚାଚା କକା ସୁଗ୍ରୀବଙ୍କର ଭକ୍ତି ଦେଖିକି ତୁ ଭୁଲିଗଲୁ, ସେଟା ସେ ପଏଣ୍ଟଟା ତୁ ଆଉ ଜାଣିପାରିଲୁନି, କେ
ହଉ ମୁଁ ଏ ଗୋଟେ କହିଛି, କିନ୍ତୁ ତୁ ଯାହା ଥରେ କରିଦେଇଛୁ ଏଇଟା ତ ପ୍ରିଣ୍ଟ ହେଇଯାଇଛି, ବ୍ଲୁ ପ୍ରିଣ୍ଟ ହେଇ ରହିଯିବ। ତ ଭକ୍ତି ତୋର ଯୋଗୁଁ ଏବେ ବର୍ତ୍ତମାନ ଭକ୍ତି ଅଛି ତୋ ପାଖରେ, ତେଣୁ ଚିନ୍ତା କର ନା, ଏଇଟା ହଉଛି ମୋର ବାଞ୍ଛିତ। ମୋହର ବାଞ୍ଛିତ ଏ କର୍ମ ମନେ ନ କର ଜରା ଜରା ଭ୍ରମ, ବିଲକୁଲ ତମେ ଭ୍ରମ କର ନା, ଏ ମୋର ଇଚ୍ଛା। ତାପରେ ଭଗବାନ ସୁଖଦେବୀଜୀ କହୁଛନ୍ତି, ଦେଖ ଭଗବାନ କୃଷ୍ଣ ହିଁ ନିଜ ଇଚ୍ଛା ଧାରଣ କରିଥିଲେ ଏବଂ ଆଦେଶ ଦେଲେ। ବହୁତ ସେ କାନ୍ଦି କାନ୍ଦି ତିନି ଥର ପରିକ୍ରମା କଲା, ଭଗବାନଙ୍କୁ ତିନି ଥର ପରିକ୍ରମା କରିକି ତୁରନ୍ତ ଗୋଟେ ବିମାନ ଆସିଗଲା। ବିମାନ ଆସିଗଲା, ସେ ବସ ପଡ଼ିଲେ, ବସ ପଡ଼ିକି ଚାଲିଗଲେ ବର୍ତ୍ତମାନ ଭଗବାନ। ଦେଖନ୍ତୁ ସ୍ୱର ମାରିଲା ପରେ ମଧ୍ୟ ଭଗବାନ ଆପଣା ଶରୀର ତ୍ୟାଗ କରିନାହାନ୍ତି। ଭଗବାନ କର୍ତ୍ତୁମ ସକ୍ଷମ, ଅକର୍ତ୍ତୁମ ସକ୍ଷମ, ଅନ୍ୟତା କର୍ତ୍ତୁମ ସକ୍ଷମ। ବର୍ତ୍ତମାନ ପ୍ରଶ୍ନ ଆସିବ, କଣ ଭଗବାନ ଆସିବ? ନିଜେ ହିଁ ଅଛି ଭଗବାନ। ଗୁରୁପୁତ୍ର ମରିଥିଲା, ତାଙ୍କୁ ନେଇ ଆସିଲେ ଭଗବାନ। ତାଙ୍କର ଭାଇ ଛଅ ପୁତ୍ରଙ୍କୁ ନେଇ ଆସିଲେ, ତାହେଲେ ନିଜେ ଭଗବାନ ପରୀକ୍ଷିତକୁ ମଧ୍ୟ ମୁକ୍ତ କରାଇଛନ୍ତି। ସେ ଚାହିଁଲେ କଣ ନିଜ ଶରୀରକୁ ତିଆରି ରଖିପାରିନଥାନ୍ତେ? କାହିଁକି ରଖିଲେନି? ଏଇଟା ଉତ୍ତର ଆସିବ, ଜଲ୍ଦି କୁହନ୍ତୁ, କହିବ କହିବ। ବର୍ତ୍ତମାନ କଣ ହେଇଛି ଦେଖ, ଭଗବାନଙ୍କ ସାରଥି ଦାରୁକ, ମନେ ରଖିଥାନ୍ତୁ ଦାରୁକ। ଇନ୍ଦ୍ରଙ୍କର ସାରଥିର ନାଁ ମାତଳି। ଆପଣ ଯେତେବେଳେ ଉତ୍ତରକାଶୀ ଯିବେ, ଏଥର ତ ମୁଁ କ୍ୟାମ୍ପ କରିଥିଲି, ନେକ୍ସଟ ଯେତେବେଳେ କରିବା ସେଇଟା ବି ସୁଯୋଗ ନିଅନ୍ତୁ। ବର୍ତ୍ତମାନ ନେକ୍ସଟ କ୍ୟାମ୍ପ ହଉଛି ଆଣ୍ଡାମାନ, ତା ପାଇଁ ସୁଯୋଗ ନିଅନ୍ତୁ। ତାପରେ ଏସ୍ଓୟୁ ଷ୍ଟାଚ୍ୟୁ ଅଫ ୟୁନିଟି। ତ ଉତ୍ତରକାଶୀ ପୂର୍ବରୁ 10 କିଲୋମିଟର ପୂର୍ବରୁ ଗୋଟେ ଗାଁର ନାଁ ଅଛି ମାତଳି। ତ ମୁଁ ଯେବେ ବି ଶୁଣେ 88ରୁ ମୁଁ ଯେତେବେଳେ କ୍ରସ୍ କରୁଥାଏ ସବୁବେଳେ ମାତଳି। ନିଶ୍ଚୟ ଉତ୍ତରକାଶୀ ତାର ସେଇ ରଥ ସହିତ ମାତଳି ହଉଛନ୍ତି ଇନ୍ଦ୍ରଙ୍କର ସାରଥି, କିଛି କନେକ୍ସନ୍ ଥିବ, ବା କୌଣସି ଋଷିଙ୍କର ହିଁ ନାଁ ହେଇଥିବ ମାତଳି। ବା ମାତଳି ଯେତେବେଳେ ମହାଭାରତ ଯୁଦ୍ଧ ହଉଥିଲା, କୁହାଯାଏ କର୍ଣ୍ଣ ଯେତେବେଳେ ଯୁଦ୍ଧ କରିକି ନା ଫିଙ୍ଗି ଦଉଥିଲା, ତ ଏଇ ସେଇ ଜାଗାରେ ପଡିଥିବେ ପୁରା ମହା ଦିଲ୍ଲୀରୁ ହସ୍ତିନାପୁରରୁ ଏପର୍ଯ୍ୟନ୍ତ। ସେ ଯାହା ହଉ କିଛି କନେକ୍ସନ୍ ଅଛି ମାତଳି। ତେଣୁ ଭଗବାନ କୃଷ୍ଣଙ୍କର ଯୋଉ ସାରଥିର ନାଁ ହଉଛି ଦାରୁକ, ମନେ ରଖିଥାନ୍ତୁ ଦାରୁକ। ଭଗବାନଙ୍କୁ ଖୋଜିଲା, କାରଣ ଦାରୁକ ଥିଲେ ଦ୍ୱାରକାରେ। ସେ ସବୁବେଳେ ଯାଆନ୍ତିନି କୁଆଡେ, ଯେତେବେଳେ ଭଗବାନ ମନେ ପକେଇବେ ଯିବେ। ତ ସିଏ ଆଉ ଏଇ ପ୍ରଭାସ କ୍ଷେତ୍ରକୁ ଆସିନାହାନ୍ତି, ଏଇ ଯୋଉ ଚାଲିଥିଲା ଯୁଦ୍ଧ। ସିଏ ଯେତେବେଳେ ଦେଖିଲେ କି ପ୍ରଭାସ କ୍ଷେତ୍ରକୁ ଯାଇଛନ୍ତି ସମସ୍ତେ, ସିଏ ବି ଆସିଲେ ସେଇଠି ନାହିଁ, ସମସ୍ତେ ମରିଗଲେଣି, ଖୋଜି ଖୋଜି ଭଗବାନଙ୍କୁ ଆସିଲେ। ଆଚ୍ଛା, ଭଗବାନ ନା ତୁଳସୀ ମାଳା ପିନ୍ଧିଛନ୍ତି, ମିଳନ୍ତି ସେଇ ତୁଳସୀ ମାଳାର ସୁଗନ୍ଧର ବାୟୁ ଶୁଙ୍ଗି ଶୁଙ୍ଗି ଆସିଗଲେ। ହଠାତ୍ ଦେଖିଲେ ଯେ ଭଗବାନ ଅଶ୍ୱତ୍ ବୃକ୍ଷ ତଳେ ବସିଛନ୍ତି। ଅଶ୍ୱତ୍ ବୃକ୍ଷ ଗୀତାରେ ଯୋଉଟା ଭଗବାନ କହୁଛନ୍ତି, ଅଶ୍ୱତ୍ ବୃକ୍ଷ ଅତ୍ୟନ୍ତ ତେଜମାନ ଆୟୁଧ ମାନେ ମୂର୍ତ୍ତିମାନ ହୋଇ ପ୍ରଭୁଙ୍କ ସେବାରେ ଲାଗିଛନ୍ତି। ଆଉ ଥରେ ଦେଖିଲେ ମାନେ ଶଙ୍ଖ ଚକ୍ର ଗଦା ପଦ୍ମ ଏମାନେ ପୁରୁଷ ହେଇକି ସେବା କରୁଛନ୍ତି। ଦାରୁକ ଏବଂ ଏଇଟା ହେଇଯାଇଛି, ପାଦରେ ଲାଗିଯାଇଛି ସ୍ୱରଟି। ଦାରୁକ ଦେଖିକି ହୃଦୟରେ ପ୍ରେମ ଭାବ ଆସିଲା, ବନ୍ୟା ହେଇଗଲା ପ୍ରେମର, ନେତ୍ର ଛଳ ଛଳ ହେଇଗଲା। ବୟାଳିଶ ନମ୍ବର ଶ୍ଳୋକରେ କହୁଛନ୍ତି, ତମ ତତ୍ର ତିଗ୍ମଭି ଆୟୁଧେ ବୃତ ପ୍ରଥମ ଆବୃତମ ଅଶ୍ୱତ୍ଥ ମୂଳେ କୃତକେତନମ ପତିମ
स्नेह पोतात्मा निपपात पादयो निपपात माने तले पड़ी गले पादयो रथादवप्रित सवास्पलो चना रथ रु डी पड़े एवं चरण पड़े भगवान को प्रार्थना करी तार कले प्रभु रात्रि चंद्र जो लुचि जाए ताले दिग बारी हुए नी जानी हुए नी अमावास्या आसी जाए सेमती आपण को बिना आपण को न देखे के मोर अंधकार ही जीवन किसी दिगत ज्ञान रहो दारू को एपटे एमती कथबार्ता हो भगवान स्नेह कर जो रथटा नहींक आस दारू को भगवान को रथटा रथटा अदृश्य हो गला चलीगला आकाश आश्चर्य दारू को गरुड़ध्वज रथ पताका घोड़ा सब चलीगले गदा प्रणाम कला भगवान को गदा चली गले चक्र प्रणाम कले जो सेवा कर मनुष्य से मैंने चली गले शंख चली गले पद्म चली गले आश्चर्य हो गले दारू को जिते जी भगवान सारथी से तो बुझी पार ना जे सेवक दारू को तुम एथर चली जाओ द्वारका को जाओ तुम्हें सब जदुवंश नष्ट प्रद्युम्न आदि समस्ते ता विषय तुम्हें जो पत्नी नारी माने अच्छा तांकु जाएगी कही दियो बलराम स्वधाम कथा कही दियो बड़ भयंकर आ मु बर्तन चली जी कथा मत कह तुम तुरंत से कह कि द्वारका रही उचित नु कारण मु बर्तन चली गला मात्रे द्वारका टा बुड़ी जीव एणु आठ रही दरकार तुम्हें कौन कर मोर माता पिता आदि को जेते एवं राणी मान को नहीं कि अर्जुन को डकाओ तुम अर्जुन को खबर दियो अर्जुन समस्त को नहीं कि इंद्रप्रस्थ चली जाओ कारण ये द्वारका बुड़ी जीव तुम्हें मो द्वारा उपदिष्ट जो भागवत धर्म भगवान अनेक समय उपदेश दे दारू को ना से भागवत धर्म आश्रय नियो एवं ज्ञान निष्ठ है कि तुम्हें जेपर्यंत तुम अच्छी प्रारब्ध जीवन जापन करो मुक्त कंठ तुमको यही जदुवंश कौन से अभिशाप काम दबनी आ द्वारका रहने द्वारका तो बुड़ी जीव ये काम कर बस ये भाविके विषण चित्तरे दुखी है कि आसिले आ रथ नाई किसी ना सुंदर ना स्वामीजी सुंदर कौन बड़ा मुश्किल है गला तो तीस अध्याय सरला जा हो इकतीस अध्याय को आरंभ कर लास्ट एकादश स्कंद देख गले छु अंतरीश अध्याय पर्यंत जो चबिशा अध्याय सी हूँ उद्धव गीता भगवान उपदेश दे पूर्व उपदेश अच्छी चार पांचटा अध्याय जो कि वसुदेव को नारद कहते नवमुनि निमिराजा संवाद देख तो एकादश स्कंद ज्ञान ज्ञान चक्षुल लाक पटले आपण मानक जो मत सुजोग मिलला आपण मैंने कही भागवत शुणा भागवत शुणा जा बहुत ही भल लगे आपण मानक जो श्रद्धा अच्छी मुझे जस्ट कहीदे का ष्ठ ए षोल अध्याय शुणु अक्टोबर एक रु पांच मुझे अध्याय नहीं थी 2021 सिद्धवाड़ी बोल तो अक्टोबर पांच रो षो अध्याय लास्ट श्लोक कहला मझे मझे किए जड़े लिखु थे सब हरिओम स्वामीजी बा कौन कौन दि तीन जन नाम मुझे कहीक मना कर डायरेक्ट ना भी कहे डोंट राइट एनीथिंग जस्ट लिसन माने भावंतु
जून रु आरंभ हला प्रवचन अक्टोबर पांच पर्यंत मध्य लोक माने एते डिसिप्लिन नहीं पार नथले सेटा मते कहय पड़ला अक्टोबर पांच रे मो काली ही सुनथली माने मो प्रवचन मो सुनथली किंतु मु बर्तमान जतले एठू आपण भागवत सुनुचंदे एवं ए जगन्नाथ टीवी फेब्रुवारी 28 रे आरंभ होई छी गुट्टे मध्य प्रॉब्लम हेनी सेते मु आपण को नमस्कार कारण आप डिसिप्लिन रे सुनुच आप जाणीदे स्वामीजी को पसंद ना आो मैंने इनडिसीप्लीन स्क्रीन हो जाए जो मैंने मतलब भल पाते स्नेह करते से डिसिप्लिन मत भल लगला कौन से गोटे भी डिस्टर्बेंस है सुंदर शुणुच केमती आप भल लगे पॉइंट को आज रोक पार ना से जो मार्क टा दियंते ने हाथर मार्क सेटा मु जाने के दियंते सेटा एते डिस्टर्बेंस भी हुए ने कण आपण गा रुकी पारते ने जेंते बे दारुकर जो भावना प्रेमर बन्ने आ रहिला ने माने बाहरी आसीला उद्धवंगर प्रेमर बन्ने आसे रही गला एबे अर्जुनंकर देखियो मते सेटा रुकी हो से जाहु बहुत ही सुंदर आमे तापरे बर्तमान 31 अध्याय चलिया 31 बर्तमान भगवान समस्त विदा कर देले जणे रहिले सेई गच्छ तळे एई समय रे दारुक जेतळे चली गले ना ब्रह्मा आसिले ब्रह्मा भगवान शंकर पार्वती मध्य इंद्र लोकपाल मरीचि आदि प्रजापति बड़ बड़ ऋषि माने ये जो सप्तर्षि आदि बड़ बड़ पितृगण सिद्ध गंधर्व प्रजा माने विद्याधर नाग चारण यक्ष राक्षस किन्नर अप्सरा गरुड़ लोकर विभिन्न पक्षी माने मैत्र आदि ब्राह्मण भगवान कृष्ण परम धाम देखिया पे आसले कारण जो भगवान मर्त्य लोक आसी थे केते जे लीला कर चंद से आज चली जाऊ चंद समच उत्सुक रही क्या सिल कि भगवान को जी जंते जानी चंद सब लीला कर चंद माने गान कले भगवान कर स्तुति कले आकाश रे विमान ही भरती है गला विमान ही भरती है गला जंते अपन देखते हो कि वे समुद्र रे बा नदी रे नौका छोट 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 नौका थाईलैंड तो नहीं के अन्य अन्य जगह रे वो छोट छोट सब नौका दिखाऊ समझते आकाश रे विमान ही दिख चंद इंद्र आदि पुष्प वृष्टि करे तापर भगवान निजर विभूति स्वरूप ब्रह्मा अन्य समस्त देखी समस्त खुशी ले आशीर्वाद देले एवं निजर आत्मस्वरूप ब्रह्म स्वरूप स्थिति रे रहिकी ए जो कमल नयन सुंदर आखिटा को बुझी देले भावंत कत सुंदर लेखा है सेटा कल्पना करंत जतले को आउछ जेंति काली को होतला स्वामी जी आपन जेंति बुझौ छथि बैकग्राउंड रखु छथि हमको लागुथला कि हमें देखु छ सेटा बा प्रयागराज रे सरस्वती गंगा जमुना एडा में जाई तो किंतु अनुभव कर पर नतलो सेंत वर्तमान अनुभव कर वर्तमान इंटरेस्ट भगवान होचंति मंगलमय विग्रह 31 अध्याय लास्ट अध्याय मंगलमय विग्रह 6 नंबर श्लोक 31 अध्याय कौन लिखा है लोकाभिरामम स्वत्वनम धारणा ध्यान मंगलम देखिले कौन स्वामी जी कौन देखिले अर्थात भगवानंकर शरीर धारणा ध्यान पाई ओहो धारणा ध्यान पाई परम मंगलमय आश्रय भगवान को रूप को के जदि धारणा करिवो धारणा होची स्वामी जी धारणा ध्यान दी शब्द काई को आइची धारणा होची मन स्तर रो ध्यान होची बुद्धि स्तर अर्थात मन रे मध्ये से भगवान को धारणा कोनो चित्त से एक देश बंध चित्त रे एकटा जगह रे जेमते आखि देखु छ माने आखि ता मुख देखु छ ना मुख भगवान कर वक्षस्थल
ବା ଭଗବାନଙ୍କୁ ସମ୍ପୂର୍ଣ୍ଣ ଶରୀରକୁ ଚିନ୍ତନ କରୁଛନ୍ତି। ଚିତ୍ତସ୍ୟ ଏକଦେଶ ବନ୍ଧ ଧାରଣା ଏବଂ ଧ୍ୟାନ ସେଇ ସଗୁଣ ଉପାସକ ସଗୁଣ ସାକାର ଏବଂ ସଗୁଣ ନିରାକାରର ଚିନ୍ତନ କରିକି ଭିତରେ ବୁଦ୍ଧି ଭିତରେ ସେଇ ଚିନ୍ତନ ଆସୁଛି। ଧାରଣା ଧ୍ୟାନ ମଙ୍ଗଲମ ଏ ଶବ୍ଦଟା ମନେ ରଖିଥାନ୍ତୁ, ଛଅଟାକୁ ଅଣ୍ଡରଲାଇନ୍ ଦିଅନ୍ତୁ। ତା ସମସ୍ତ ଭୁବନର ମଧ୍ୟ ଆଶ୍ରୟ ଭଗବାନଙ୍କର ସୁନ୍ଦର ରୂପ ମଙ୍ଗଳମୟ ବିଗ୍ରହ ତନମ ଲୋକାଭିରାମମ ସତନ ଲୋକାଭିରାମ ଆନନ୍ଦ ଦଉଛି ସେ ଭଗବାନ ମଙ୍ଗଳମୟ ସମସ୍ତଙ୍କୁ ଆନନ୍ଦ ଦଉଛି ସେ ଲୋକାଭିରାମ ଭଗବାନ ରାମଙ୍କ ପାଇଁ କୁହାଯାଏ, କୃଷ୍ଣଙ୍କ ପାଇଁ ମଧ୍ୟ ହବ ଲୋକାଭିରାମ ବେଶୀ ଭଗବାନ ରାମଙ୍କ ପାଇଁ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରେ, ଦେଖୁ ଦେଖୁ ଆନନ୍ଦ ଆସେ। ସେଇ ଭଗବାନ ନିଜର ସେଇ ମଙ୍ଗଳମୟକୁ କଣ କଲେ ଦେଖନ୍ତୁ। ଏବେ ନେକ୍ସଟ ଇଣ୍ଟରେଷ୍ଟିଂ ଯୋଗ ଧାରଣାୟା ଯୋଗ ଧାରଣା ଦ୍ଵାରା ଅଗ୍ନେୟ ଅଦଗ୍ଧ୍ଵା ଅଗ୍ନିରେ ଜଳାଇ ଦେଲେ ନାହିଁ। ଏବେ ମନେ ପକାନ୍ତୁ, ଟିକେ ବ୍ୟାକ୍ ଯାଆନ୍ତୁ, ମାତା ସତୀ ଯେତେବେଳେ ଦେଖିଲେ କି ଭଗବାନ ଶଙ୍କରଙ୍କୁ ଅପମାନ ହଉଛି, ତାଙ୍କ ପାଇଁ ସ୍ଥାନ ନାହିଁ, ତେଣୁ ସେ ବସି ପଡ଼ିଲେ ସେଇଠି, ଯୋଗ ଅଗ୍ନି ଦ୍ଵାରା ନିଜ ଶରୀରକୁ ଜଳେଇ ଦେଲେ। ସବରୀ ଯୋଗ ଅଗ୍ନି ଦ୍ଵାରା ନିଜ ଶରୀରକୁ ଜଳେଇ ଦେଲେ, ଅନେକ ଋଷିମାନେ ଯୋଗ ଅଗ୍ନି ଦ୍ଵାରା ଶରୀରକୁ ଜଳେଇଛନ୍ତି। ଏଇଟା କହୁଛନ୍ତି ଯୋଗ ଅଗ୍ନି ଦ୍ଵାରା ଶରୀରକୁ ଜଳେଇଲେ ନାହିଁ, ନ ଜଳେଇ ଧାମ ଅଭିଷତ ଧାମକୁ ଚାଲିଗଲେ କେମିତି ସ୍ୱକମ ସ୍ୱ ମାନେ ନିଜର କମ ମାନେ ଶରୀର ସ୍ୱ ଶରୀର ଚାଲିଗଲେ। ଯଦି ଇଏ କିଏ ଲୋକ କହନ୍ତି ଭଗବାନଙ୍କର ଶରୀର ଜଳା ହେଲା ଏବଂ ଗୋଟିଏ ପିଣ୍ଡଟା ଜଳିଲାନି ସେଇଟାକୁ ଭସେଇ ଦିଆଗଲା ଏବଂ ତା ଆସି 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 ଏପଟେ ଆସିଲା ଏବଂ ଜଗନ୍ନାଥ ପୁରୀକୁ ଆସିଲା, ତା ହିଁ ଜଗନ୍ନାଥ ପୁରୀରେ ହିଁ ଏଇଟା ହଉଛି ବ୍ରହ୍ମ, ଆଜ୍ଞା ନୁହଁ ଏସବୁ କଥା ଡାଇରେକ୍ଟ ଭାଗବତରେ ଲେଖା ହେଇଛି। କଣ ହଁ ପଦ୍ମ ପୁରାଣ ଆଦି କିଛି ଅଛି, କୋଉଠି ଗୋଟେ ଇଙ୍ଗିତ ଅଛି କୋଉ ଗ୍ରନ୍ଥରେ ଅନ୍ୟାନ୍ୟ ଗ୍ରନ୍ଥ ପରବର୍ତ୍ତୀରେ ଭଗବାନ କୃଷ୍ଣ ହିଁ ଜଗନ୍ନାଥ ହେଇଥିଲେ, କିନ୍ତୁ ମୁଖ୍ୟତଃ ଏମିତି କହିଥିଲେ କଣ ହବ କୃଷ୍ଣଙ୍କ ପରେ ଜଗନ୍ନାଥ, ତା ମାନେ ସତ୍ୟ ଯୁଗରେ ଜଗନ୍ନାଥ ନଥିଲେ, ତ୍ରେତୟା ଯୁଗରେ ଜଗନ୍ନାଥ ନଥିଲେ, ତାହେଲେ ଇନ୍ଦ୍ରଦ୍ୟୁମ୍ନ ଯେ ସତ୍ୟ ଯୁଗରେ କରିଛନ୍ତି ପ୍ରଥମ ବୈବ ମନ୍ୱନ୍ତରରେ ସ୍ୱୟମ୍ଭୁବ ଏସବୁ କଥା କେମିତି ହବ। ବରଂ ତୁ ଜଗନ୍ନାଥ ପ୍ରଥମେ ଜଗନ୍ନାଥ ହିଁ କୃଷ୍ଣ ହେଇଛନ୍ତି ଏବଂ ଏଇ କୃଷ୍ଣ ଭଗବାନ ପ୍ରଣାମ କରିଛନ୍ତି, ଅର୍ଚ୍ଚନା କରିଛନ୍ତି, ଜଗନ୍ନାଥଙ୍କୁ ପୂଜା କରିଛନ୍ତି, ତିନି ଦିନ ରହିଛନ୍ତି, ଆଉ ବିଲୁକେଶ୍ୱରକୁ ଯାଇଛନ୍ତି, ସେଇଠି ଶିବଜୀଙ୍କର ମଧ୍ୟ ଉଦ୍ଧାର କରିଛନ୍ତି ଏବଂ ସମୁଦ୍ରରେ ସ୍ନାନ କରିଛନ୍ତି, ତାଙ୍କୁ ତ ଭଲ ଲାଗେ କାଳିନ୍ଦୀ ନଦୀରେ ସ୍ନାନ କରିବା ପାଇଁ, ସମୁଦ୍ର ଦେଖିଲେ ତ ଆଉ ଡିଆଁ ପଡ଼ିଛନ୍ତି। ଯେତେବେଳେ ଭାଗବତ ବା ଏସବୁ ଲୀଳା ଦେଖୁଛନ୍ତି ଆମକୁ ଆମମାନଙ୍କ ଭିତରେ ମଧ୍ୟ ଆସିବା ଉଚିତ ଭାବନା, ଆହା ଆମେ ଗାଧେଇବୁ। ତେଣୁ ଏଠି କ୍ଲିଅରଲି ଲେଖା ହେଲା, ଛଅ ନମ୍ବରରେ ଅଣ୍ଡରଲାଇନ୍ ଦିଅନ୍ତୁ, ଯୋଗ ଧାରଣାୟା ଅଗ୍ନେୟା ଅଦଗ୍ଧ୍ଵା, ଏଇଟା ସନ୍ଧି ହେଇଯାଇଛି ବିଚ୍ଛେଦ କରିବି, ଅଗ୍ନେୟ ଅଦଗ୍ଧ୍ଵା ହେଲା, ଅଦଗ୍ଧ୍ଵା ଧାମ ଆବିଶତ ଧାମକୁ ଚାଲିଲେ ଏବଂ ସ୍ୱକମ ନିଜ ସ୍ୱର୍ଗ, ସେତେବେଳେ ସ୍ୱର୍ଗରେ ଧୁନ୍ଦୁବି ବାଜି ଉଠିଲା, ଆକାଶରୁ ପୁଷ୍ପ ବୃଷ୍ଟି ହେଲା। ଭଗବାନ ଯେତେବେଳେ ଗଲେ ନା ପୃଥିବୀ ମଣ୍ଡଳରେ ଚାରି ଜଣ ଚାଲିଗଲେ, କିଏ କିଏ, ସତ୍ୟ ଚାଲିଗଲେ, ଧର୍ମ ଚାଲିଗଲେ, ଧୈର୍ଯ୍ୟ ଚାଲିଗଲେ, କୀର୍ତ୍ତି ଚାଲିଗଲେ ଏବଂ ଶ୍ରୀଦେବୀ ମାନେ ଧନ ମଧ୍ୟ ଚାଲିଗଲେ, ଶ୍ରୀଦେବୀ ଲକ୍ଷ୍ମୀ ଚାଲିଗଲେ ବୃନ୍ଦାବନ। ଭଗବାନ ଯୋଉଦିନ ଆସିଲେ ଶ୍ରୟତ ଇନ୍ଦିରା, ଇନ୍ଦିରା ମାନେ ଲକ୍ଷ୍ମୀ, ସେଥିପାଇଁ ଗୋପୀ ମାନେ କହୁଛନ୍ତି ବିରହ ଗୀତରେ, ପ୍ରଭୁ ଯୋଉଦିନ ଆପଣ ଜନ୍ମ ହେଲେ ନା ଏ ବ୍ରଜରେ, ଜନ୍ମ ନା ବ୍ରଜ ଶ୍ରୟତ ଇନ୍ଦିରା, ଇନ୍ଦିରା ଲକ୍ଷ୍ମୀ ଦେହ ଟିକେ ଆସିଯାଇଛନ୍ତି, ଆମ ପାଇଁ ଆଉ କିଛି ଅସୁବିଧା ହେଉନି। ସେଇ ଲକ୍ଷ୍ମୀ ତାପରେ ରୁକ୍ମିଣୀ ରୂପରେ ଆସିଛନ୍ତି, ତେଣୁ ଭଗବାନ ଭୂଲୋକରୁ ଚାଲିଗଲେ, ସତ୍ୟ ଚାଲିଗଲା, ଆଉ କଳିଯୁଗ ଷ୍ଟାର୍ଟ ହେଇଗଲା ନା, ଭଗବାନ ଯୋଉଦିନ ଚାଲିଲେ ସେଇଦିନ କଳିଯୁଗ, ତା ବିଷୟରେ ଆହୁରି ବର୍ଣ୍ଣନ ହବ ଏବେ। କଳିଯୁଗ ଧର୍ମ ଆଉ ରହିଲାନି,
अर्थात सत्य ओनली 1/4 आज्ञा 25% रहा सत्य जुगरे सत्य 100% त्रेता जुगरे सत्य 75% रहा 25 गला आ द्वापर जुगरे सत्य 50% एंड तापरे कली जुगरे सत्य ओनली 25% अच्छी किंतु कम अच्छी सत्य धर्म धर्ज्य कीर्ति श्रीदेवी चली गले तापरे कौन हला केमते कौन हला भगवान गले काली आमे देखे के एकादश स्कंद समापन करिया हला दारू को जो खबर जाक देथिले सेपारे अर्जुन आसले कौन कले को राणी मान रहिले किए रहिले किए रहिले नी कौन कले ताकु सब देखिया का को नहीं की कले किए राजा हले सब डिटेल अच्छे जो माने पूजा अरे भाग नहीं चंती मु तांको लिंक पठेबी आज 9टा बेले भेट हो मु लिंक देबी इंडिविजुअल देबी ग्रुप रे देबी चिंता करो आ जो माने चाहू चंदी मध्य आज रजिस्ट्रेशन करे देले मु आपन को जोड़ी देबी एवं गोटे पठेबी पूजार मटेरियल तो तुरंत अपन जेरस करके पख रखते हरि ओम ओम त्रयंबकम यजामहे सुगंधिं पुष्टिवर्धनम उर्वारुकमेव बंधनात् मृत्युर्मोक्षीयमाम्।